ଉଇଗର ପରେ ଏବେ ହୁଇ ମୁସଲମାନମାନେ ଏବେ ଚୀନର ଟାର୍ଗେଟରେ। ମୁସଲମାନମାନଙ୍କର ଚିନିକରଣ ପାଇଁ ନେଉଛି ପଦକ୍ଷେପ। ମୁସଲମାନମାନଙ୍କ ନିକଟରେ ଥିବା ଆରବର ଚିହ୍ନକୁ ଧ୍ୱସ୍ତ କରୁଛି ଚୀନ। ମସଜିଦ ଆରବୀ ଶୈଳୀରେ ନିର୍ମିତ ଗମ୍ବୁଜକୁ ଭାଙ୍ଗିଲା ଚୀନ। ମସଜିଦରେ ଲେଖାକୁ ଆରବୀ ଭାଷାରୁ ବଦଳାଇ ମାଣ୍ଡାରିନ୍ ଭାଷାରେ ଲେଖା କରାଇଲା। ଚୀନର ସିକିଆଙ୍ଗ ରାଜ୍ୟରେ ଉଇଗର ମୁସଲମାନମାନଙ୍କୁ ଚୀନ କମ୍ୟୁନିଷ୍ଟ ପାର୍ଟିର ସରକାର ପ୍ରବଳ ନିର୍ଯାତନା ଦେଉଥିବା ପ୍ରାୟ ସମସ୍ତଙ୍କୁ ଜଣାଅଛି। ସିକିଆଙ୍ଗ ରାଜ୍ୟରେ ଉଇଗର ମୁସଲମାନମାନଙ୍କ ପରେ ଏବେ ଚିଙ୍ଘାଇ ରାଜ୍ୟରେ ମଧ୍ୟ ଥିବା ମୁସଲମାନମାନଙ୍କ ପ୍ରତି ଏହି ପ୍ରକ୍ରିୟା ଆରମ୍ଭ କରିଦେଇଥିବା ଜଣାପଡ଼ିଛି। ସିକିଆଙ୍ଗର ମୁସଲମାନମାନଙ୍କୁ ଯେପରି ଉଇଗର କୁହାଯାଇଥାଏ, ସେହିପରି ଏଠାରେ ରହୁଥିବା ମୁସଲମାନମାନଙ୍କୁ ହୁଇ ବୋଲି କୁହାଯାଇଥାଏ। ହୁଇ ମୁସଲମାନମାନଙ୍କର ସଂଖ୍ୟା କୋଟିଏରୁ ଅଧିକ ଓ ସେମାନେ ଚୀନର ସବୁଠାରୁ ଅଧିକ ମୁସଲମାନ ଜନସଂଖ୍ୟା। ଉଇଗର ମୁସଲମାନମାନଙ୍କୁ ଯେପରି ଚୀନ ଅତ୍ୟାଚାର କରିଥାଏ, ହୁଇମାନଙ୍କ ସହ ଚୀନ ସେପରି ବ୍ୟବହାର କରିନଥାଏ, କାରଣ ହୁଇମାନେ ନିଜକୁ ଚୀନର ବୋଲି କହିଥାନ୍ତି ଓ ସେମାନଙ୍କ ଉପରେ ବିଦେଶୀ ପ୍ରଭାବ ନଥିବା କଥା କହିଥାନ୍ତି। ସେମାନେ ଚିନୀ ଭାଷା କହିଥାନ୍ତି ଓ ଚୀନର ଲୋକଙ୍କ ଭଳି ବ୍ୟବହାର କରିବାକୁ ଚେଷ୍ଟା କରିଥାନ୍ତି। ହେଲେ ଚୀନର କମ୍ୟୁନିଷ୍ଟ ସରକାର ଏତିକିରେ ସନ୍ତୁଷ୍ଟ ହେଉନାହିଁ, ତାକୁ ଆହୁରି ଦରକାର। ତାଙ୍କ ପାଖରେ ଯାହା କିଛି ଇସଲାମୀ ପରିଚୟ ରହିଛି ତାକୁ ଶେଷ କରିବା ପାଇଁ ଚୀନ ସରକାର କାମ ଆରମ୍ଭ କରିଦେଇଛି। ଏହି ରାଜ୍ୟରେ 700 ବର୍ଷ ପୁରୁଣା ଡଙ୍ଗୁଆନ୍ ମସଜିଦ ରହିଛି। ମସଜିଦରେ ସବୁଜ ଓ ଧଳା ରଙ୍ଗର ଗମ୍ବୁଜ ଥିଲା। ହେଲେ ଚୀନର କମ୍ୟୁନିଷ୍ଟ ସରକାର ଏବେ କିଛି ଦିନ ତଳେ ଏହି 700 ବର୍ଷ ପୁରୁଣା ମସଜିଦର ଗମ୍ବୁଜକୁ ଭାଙ୍ଗି ଦେଇଛି। ଚୀନ ସରକାର ବଳପୂର୍ବକ ଏହି ମସଜିଦକୁ ସମ୍ପୂର୍ଣ୍ଣ ନୂଆ ରୂପ ଦେଇଛି। ଏହା ବର୍ତ୍ତମାନ ଆଉ ମସଜିଦ ପରି ଦେଖାଯାଉ ନାହିଁ, ଏହା ଏବେ ଚୀନର କୌଣସି କମ୍ୟୁନିଷ୍ଟ ପାର୍ଟିର କାର୍ଯ୍ୟାଳୟ ପରି ଦେଖାଯାଉଛି। ଚୀନ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ମସଜିଦର ଗମ୍ବୁଜ ଭାଙ୍ଗିବା ଦ୍ୱାରା ଆରବର ଚିହ୍ନ ଓ ପ୍ରତୀକକୁ ସମାପ୍ତ କରାଯାଇଛି ଓ ଏହାଦ୍ୱାରା ଜାତୀୟ ସଂହତି ସ୍ଥାପିତ ହେବାର ସହାୟତା ମିଳିବ। ଏ ରାଜ୍ୟର ହୁଇ ଜାତିର ମୁସଲମାନମାନଙ୍କ ନିକଟରେ ଏହାର ପ୍ରତିବାଦ କରିବାର କୌଣସି ବିକଳ୍ପ ନାହିଁ, କାରଣ ସେମାନେ ଜାଣିଛନ୍ତି ଏହାର ପ୍ରତିବାଦ କରିବାର ପରିଣାମ କ'ଣ ହେବ। ସେମାନଙ୍କୁ ଚୀନର ଲାଲ ସେନାର ଅତ୍ୟାଚାରର ଶିକାର ହେବାକୁ ପଡ଼ିବ, ନହେଲେ ଜେଲ୍ ଯିବାକୁ ପଡ଼ିବ, ନହେଲେ ଚୀନ ସରକାରଙ୍କ ଦ୍ୱାରା ଚଳାଯାଉଥିବା ଅମାନବୀୟ କ୍ୟାମ୍ପରେ ରହିବାକୁ ପଡ଼ିବ। ଏ ରାଜ୍ୟର ରାଜଧାନୀରେ ଆଉ ଏକ ମସଜିଦ ଥିଲା, ସେଥିରେ ଆରବର ଆର୍କିଟେକ୍ଚର ବା ଆରବ ଶୈଳୀରେ ନିର୍ମିତ ହୋଇଥିଲା ଓ ଆରବୀ ଭାଷାରେ କିଛି ଲେଖାଯାଇଥିଲା। ଚୀନର କମ୍ୟୁନିଷ୍ଟ ସରକାର ଏହି ମସଜିଦକୁ ମଧ୍ୟ ଛାଡ଼ି ନାହାନ୍ତି। ସେମାନେ ଆରବର ଆର୍କିଟେକ୍ଚରକୁ ଧ୍ୱଂସ କରିବା ସହ ଆରବୀ ଭାଷାରେ ଥିବା ଲେଖାକୁ ଲିଭାଇ ଚୀନର ପ୍ରଚଳିତ ଭାଷା ମାଣ୍ଡାରିନ୍ରେ ତାକୁ ଲେଖା କରାଇଛନ୍ତି। ଏଠାରେ କେବେ ଗମ୍ବୁଜ ବିଶିଷ୍ଟ ଆରବର ଆର୍କିଟେକ୍ଚର ବିଶିଷ୍ଟ ମସଜିଦ କେବେ ଥିଲା ତାର ସାମାନ୍ୟତମ ଚିହ୍ନ ବର୍ଣ୍ଣ ଏବେ ଦେଖିବାକୁ ମିଳୁନାହିଁ। ଏପରି କରି ଚୀନ ସେନାକର ମୁସଲମାନମାନଙ୍କର ଚିହ୍ନୀକରଣ କରିବାରେ ଲାଗିଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ରିପୋର୍ଟ ସହ ବ୍ୟୁରୋ ଇନ୍ପୁଟ୍, ଅର୍ଗସ୍ ନ୍ୟୁଜ୍।